ଭାଇସାବ ଆଜି ସନ୍ଡେ ହେଲେ ଭୁବନେଶ୍ୱରରେ ଟୋଟାଲି କେହି ପିଲା ନାହାନ୍ତି, ମାନେ ଆମ ଏରିଆରେ ମୁଁ ଯେଉଁଠି ରହୁଛି କେହି ବି ପିଲା ନାହାନ୍ତି, 90% ପିଲା ଘରକୁ ପଳେଇଛନ୍ତି, ମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ। ରିଜନ୍ କୁହନ୍ତୁ। ପିଇଓ ଏକ୍ଜାମ୍ ଦେବା ପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ବାହାରେ କେହି ନାହାନ୍ତି ଭାଇ, ଏବେ ଯାଇଥିଲି ଡଷ୍ଟବିନ୍ ପକେଇବା ପାଇଁ ତଳକୁ, କେହି ବି ନାହାନ୍ତି। ତ ମୁଁ ପକେଇନି, ଯାହା ଭଲ ହେଇଛି, ମୋତେ ତ ସାଟିସ୍ଫାଏ ଲାଗୁଛି, ମୁଁ ପକେଇନି ତଥାପି ସାଟିସ୍ଫାଏ ଲାଗୁଛି। ଆଉ ଆଜି ସନ୍ଡେ ଯେହେତୁ କେହି ବି ନାହାନ୍ତି, କୁଆଡ଼େ ତ ବୁଲି ହେବନି, ଏକୁଟିଆ ତ ବୁଲିବିନି ଆଜି, ଆଜି ମୁଡ଼ ନାହିଁ, ନାହିଁକି ମୋତେ ଏକୁଟିଆ ଭଲ ଲାଗେନି ବୁଲିବାକୁ, ମୋତେ ବହୁତ ଭଲ ଲାଗେ, ଏକୁଟିଆ ରହିବାକୁ ବି ଭଲ ଲାଗେ। ଏବେ ରୁମ୍ରେ ଆଗରୁ ଭଲ ଲାଗୁନଥିଲା, ଏବେ ବଡ଼ ପିଲା ହେଲେ ନା ଭଲ ଲାଗୁଛି। ହେଲେ ଆଜି ଯେହେତୁ ମୁଁ ଏକ୍ଜାମ୍ ଦେଇନି, ଫର୍ମ ପକେଇ ନଥିଲି, ତ ଆଜି ଖାଲି ପଢ଼ା ହେବ, ପାଠ ପଢ଼ା ହେବ, ଭଲ ଲାଗୁନି ନା ଶୁଣିକି, ହେଲେ ବି ପଢ଼ିବି ମୁଁ ଆଜି। ତ ଆପଣ ବି ପଢ଼ନ୍ତୁ, ପକେଇ ନାହାନ୍ତି ନା, ଯଦି ପକେଇଛନ୍ତି ତ କିଛି ନାହିଁ, ଆପଣ ଆଜି ପଢ଼ନ୍ତୁନି, କାଲିଠୁ ପଢ଼ିବେ, ହେଲେ ଯଦି ପକେଇ ନାହାନ୍ତି ତ ପଢ଼ନ୍ତୁ, ମୁଁ ବି ପଢ଼ୁଛି। ଆପଣ ସେମାନଙ୍କ ଭିତରୁ ଜଣେ କି ଯିଏ ଅଧଘଣ୍ଟେ 40 ମିନିଟ୍ ପଢ଼ିଦେଲି, ଲାଗିକି ମୁଁ ବହୁତ ଗୁଡ଼ାଏ ପଢ଼ିଦେଲି, ମୁଁ ତ ତାଙ୍କ ଭିତରୁ ଜଣେ। ତ ବହୁତ ହେଇଗଲା ଭାଇ, ଏବେ ଯାଉଛି ଗାଧୋଇବି, ଆଜି ମୁଁ ବ୍ରେକଫାଷ୍ଟ କରିନି, ଆଜି ମୁଁ ଫାଷ୍ଟିଂ କରିଛି, ମୁଁ ମୋ ମନ ବୁଝେଇ ଦେଇଛି ଆଜି ଫାଷ୍ଟିଂ ଅଛି। ତ ଯାଉଛି ଗାଧୋଇବି, ଆସିଲେ ତ ରୋଷେଇ କେହି ନାହାନ୍ତି ନା ସାଙ୍ଗ ପିଲା, ତ ବାହାରୁ ଖାଇବି, ବାହାରୁ ଖାଇବାକୁ ଯିବି, ଆଜି କ'ଣ ଖାଇବି ଗଲେ ସେଠି ଦେଖିବା। ଭାଇ ସାର୍, ମୁଁ ଖାଇବା ନେବା ପାଇଁ ଆସିଥିଲି, ଆଜି ଇଚ୍ଛା ଥିଲା ଟିକେ ଚିକେନ୍ ମୁଗଲେ ଖାଇବା ପାଇଁ, ରିଜନ୍ ସେଥିରେ ବୋନ୍ଲେସ୍ ପିସ୍ ଥାଏ ଆଉ ଛୋଟ ଛୋଟ ଅଣ୍ଡା ପଡ଼ିଥାଏ, ହେଲେ ମୁଁ ଆଜି ନେଇପାରିବିନି, ରିଜନ୍ ସେ କୁକ୍ ଅଫ୍ରେ ଅଛନ୍ତି, ତ ମୋତେ ଚିକେନ୍ କଷାରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଏମିତିରେ ବହୁତ ଦିନ ପରେ ଖାଉଛି, ଆମ ରୁମ୍ରେ ଆଉ ନନ୍ଭେଜ୍ ହେଉନି, ଏବେ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାନି, ତ ବୋଲବମ୍ ପିଲା ଯିବେ, ତ ବହୁତ ଦିନ ପରେ ଖାଇଲି, ହେଲେ ବି ମୋ ଫେଭରେଟ୍ ଜିନିଷ ଖାଇପାରିଲିନି, ହଁ ଛାଡ଼ କମ୍ପ୍ରମାଇଜ୍। ଭାଇ ସାହେବ, ଆଗରୁ ଟାଇମ୍ ଥିଲା ଚିକେନ୍ ହାଫ୍ କହିଲେ ସେ 4-5 ପିସ୍ ଦେଉଥିଲେ, ତା'ପରେ ଧୀରେ ଧୀରେ 3 ପିସ୍ ଦେଲେ, ତା'ପରେ ଆଉ କିଛି ମାସ ପରେ କହିବେ ଯେତେବେଳେ ଯିଏ ହାଫ୍ ମାଗିବ, ଭାଇ ତା ପାଟିରେ 1 ପିସ୍ ଖୋଇଦେ, ତା'ଠୁ 100 ଟଙ୍କା ନେଇଯା, ହଉ ଛାଡ଼। ମୁଁ ତାଙ୍କୁ 500 ଥର କହିଥିଲି କି ଭାଇ ଭାଇ ଗୁଳି, ଆଜି ଯଦି ଏ ଏରିଆରେ ଗୁଳି ହତ୍ୟାକାଣ୍ଡ ହେବ, ତାହେଲେ ମୁଁ ସେ ଯିଏ ଦେଉଥିଲେ, ଯିଏ ସର୍ଭ କରୁଥିଲେ, ଯିଏ ହୋଟେଲ ବଏ ୱେଟର, ମୁଁ ତାକୁ ୱେଟର ହିଁ ଆଜି କହିବି। ମୁଁ ତାକୁ ଚିକେନ୍ କଷା କହିଥିଲି, ସେ ମୋତେ ଦେଇଛି ଯେଉଁ କ'ଣ ଏଇ ଗେନ୍ଦା ଖାଇବା, ମୁଁ ଜାଣିନି, ମୋ ମୁଣ୍ଡ ଗରମ ହେଲାଣି, ମୁଁ ଖାଇକି ଯିବି ତାକୁ, କୋଇ ଟଙ୍କା ଫେରାଅ ଟୋଟାଲ, ନହେଲେ ସୋଦିବି, ଯଦି ନ ଫେରେଇବେ ତାପରେ ଆସିବି, ହେଲା ଭାଇ, ଆପଣ ମୋତେ ଯାହା ବି ଭାବିପାରନ୍ତି ଯାହା ବି। ଭାଇ ସାର୍, ମୋ ପେଟ 30% ବି ପୁରିଲାନି, ସେଇଟା କ'ଣ ଆଇଟମ୍ ବି ଦେଇଥିଲେ ମୁଁ ଜାଣିପାରିଲିନି ନା, ସେଇଟା ମଞ୍ଚୁରିଆନ୍ କି ମସରୁମ୍ ଚିଲ୍ଲି କ'ଣ ଦେଇଥିଲେ ମୁଁ ଜାଣିପାରିଲିନି, ସେଥିରେ କିଛି ପିସ୍ ହେଇନଥିଲା, ଯଦି ଭଲ ଲାଗିଥାନ୍ତା ମେ ବି ମୁଁ ତାକୁ ପାର୍ଡନ୍ କରିଦେଇଥାନ୍ତି, ତାକୁ ଯାହା ତ କହିବି, ଭଲ ଲାଗୁନି, ଛୋଟ ପିଲାଟା, ବହୁତ ଛୋଟ ପିଲାଟା, ତାକୁ କେତେ 12-13 ବର୍ଷ ହେବ ସେ କାମ କରୁଛି, ହେଲେ ସେକେଣ୍ଡ ଟାଇମ୍ ଜିନିଷ ଭୁଲ ନ କରୁ, ଆଟଲିଷ୍ଟ କିଛି ତ କହିବି ମୁଁ। ଭାଇ ତମେ କେଉଁ ଆଇଟମ୍ ଦେଇଥିଲ, ମସୁ ମସଲା ଦେଇଛି, ନେଇଯାଇଛନ୍ତି ମସଲାଟା ଅଛି, ସେ ସେଇଠି ପାର୍ସଲ ଥୋଇଲା ଦେଇଦେବ ଭାଇ, ସେ ଛୋଟ ପିଲାଟି ଯେମିତି ତା ମୁହଁ ଗଲା, ତ ଦେଖି ମୋ ରାଗ ତରଳି ଗଲା, ସେ କହୁଥିଲି ସେ ନେଇଯିବା ପାଇଁ ଚିକେନ୍ କଷାଟା, ହେଲେ ମୁଁ ଆଣିଲିନି, ସେଇଠି ରହୁଛି ଭାଇ, ସେ ପାଖକୁ ମୁଁ ଏକ୍ସରସାଇଜ୍ କରିବାକୁ ଯାଏ, ଭଲ ହେଇନଥାନ୍ତା ଯେବେ ସେକେଣ୍ଡ ଟାଇମ୍ ଯାଇଥାନ୍ତି, ଛାଡ଼ ଭୋକ ରହିଯିବା ଟିକେ, 4ଟା ହେଇଗଲେ ଯାଇକି କ'ଣ ଗୋଟେ ଭଲ ଜିନିଷଟେ ଖାଇଦେବା ଆଉ। ସେ ଯେହେତୁ ଡିସାଇଡ଼ ହେଇଥିଲା କି ଖାଲି ପାଠ ପଢ଼ା ହେବ, ତ ଏବେ ମୁଁ ଟିକେ ଲ୍ୟାପଟପ୍ରେ ପଢ଼ି ସାରିଲା ପରେ ସେତେବେଳେ ଏବେ ଟିକେ ମୁଁ ପଢ଼ିବି ପେନ୍ ପେପର୍ରେ, ଜଣେ ଏତେ ଟାଇମ୍ ଲ୍ୟାପଟପ୍ରେ ପଢ଼ିଲେ କି କେଉଁ ମାନେ ସ୍କ୍ରିନ୍ ଟାଇମ୍ ବେଶୀ ପଢ଼େଇଲେ ମୋ ଆଖି ବହୁତ ପେନ୍ ହୁଏ, ତ ଏବେ ପଢ଼ିବି, ଏବେ ମୁଁ ପଢ଼ିବି ଭୋକାବ୍, ତ ଯେଉଁଟା ମୋତେ ଭଲ ଲାଗିବ, ଯେଉଁ ଭୋକାବ୍ ମୋତେ ଲାଗିବ କି ଆପଣ ୟୁଜ୍ କରିପାରିବେ, କେଉଁଠି ବି ଆପଣ କନ୍ଭରସେସନ୍ରେ ହଉ କି କେଉଁଠି ବି, ତ ମୁଁ ସେଗୁଡ଼ା ସବୁ ଗୋଟେ ସାଇଡ଼୍ରେ ଲେଖିଥିବି, ନହେଲେ ମାର୍କ କରିଥିବି, ସେଗୁଡ଼ା ମୁଁ ଆପଣଙ୍କୁ କହିବି, ଆପଣଙ୍କୁ କିଛି ଆପଣ ୟୁଜ୍ କରିପାରନ୍ତି। ସ୍କ୍ରିନ୍ ମୋଡ଼୍ ଅଛି ଆଉ ମୁଁ ସେଇଟା ଫାଷ୍ଟ ଟାଇମ୍ ୟୁଟିଲାଇଜ୍ କରୁଛି।
ତ ମୁଁ ଯେଉଁ କହିଥିଲି ବୋକାବୁଡ଼ା, ତ ଏଇଥିରେ କହିଦେଉଛି। ତ ଆପଣ ଯେଉଁଟା ୟୁଜ୍ କରିପାରିବେ ଏଗୁଡ଼ା, ମାନେ ୟାର ମୁଁ ଆପଣଙ୍କର ଯେଉଁ ଏଇ ୱାର୍ଡ଼ ଗୁଡ଼ା ଆପଣ ସବୁ ୟୁଜ୍ ହିଁ କରନ୍ତି, ହେଲେ ଏଗୁଡ଼ା ତା'ର ସିନୋନିମ୍ ଗୋଟେ ଗୋଟେ। ତ ଷ୍ଟ୍ରିଞ୍ଜେଣ୍ଟ ହେଲା ମାନେ ଗୋଟେ କଠୋର ଦଣ୍ଡ ଯେଉଁ କହନ୍ତିନି ସେଇଟା, ପନିସମେଣ୍ଟ ସିନୋନିମ୍ ତା'ର। ଇନ୍ଡୁଇଟେବୁଲ୍ ଅର୍ ଅନ୍ଡୁଇଟେବୁଲ୍, ମୁଁ ତା'ର ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ସପୋଜ୍ ଧୋନି ଯେତେବେଳେ କହିକି ଏଇଟା ଆଉଟ୍ ମାନେ ଆଉଟ୍, ସେଥିରେ ଡାଉଟ୍ କରିବାର ନାହିଁ। ମୁଁ କ୍ରିକେଟ୍ ଦେଖିନି, ମୁଁ ମୋ ଆସରେ ବୁଝେଇଲି ହେଲା। ତ ଏକ୍ସାଗରେସନ୍, ଗୋଟେ ଗୋଟେ ସାଙ୍ଗ ଛୁଆ ନାହାନ୍ତି ଟିକେ ବଢ଼େଇ ଚଢ଼େଇ କହନ୍ତି, 10 ହେଇଥିବ ତାକୁ ସେ 20 କରି କହିବେ, ତ ସେଇଟା ହେଲା ଏକ୍ଜାଗରେଟ୍ କରିବା। ତ ବାରବାରିକ ହେଲା ସପୋଜ୍ ତୁମ ସାଙ୍ଗ ଆର ଭାଇ ସବୁ ସବୁବେଳେ ଆମ ଭିତରେ ମାନେ ଆମ ଫ୍ରେଣ୍ଡ ସର୍କଲ୍ ଭିତରେ ସବୁବେଳେ ସ୍ଲାଙ୍ଗସ୍ କହନ୍ତି, ଅସଭ୍ୟ ଭାଷା, ସେଇଟା ହେଲା ବାରବାରିକ। ତ ନର୍ମାଡ଼ିକ ହେଲା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଦେଖିଥିବେ ଲେଖା ହେଇଥିବ ସପୋଜ୍ ନର୍ମାଡ଼ିକ ବିଠୋଲ, ତା'ମାନେ ଯିଏ ବହୁତ ଜାଗା ବୁଲୁଥିବ, ଭିଡ଼ିଓ ଭିଡ଼ିଓ କରୁଥିବ, ମାନେ ଭିଡ଼ିଓଟା ଛାଡ଼ନ୍ତୁ, ଯିଏ ବହୁତ ଜାଗା ବୁଲୁଥିବ ତାକୁ କୁହନ୍ତି ନର୍ମାଡ଼ିକ ହେଲା। ତ ଅଟୋପ୍ସି ହେଲା ପୋଷ୍ଟମର୍ଟମ୍, ଆଉ ଅନ୍ପ୍ରେସିଡେଣ୍ଟ ଏଇଟା ଆପଣଛନ୍ତି ବହୁତ ନ୍ୟୁଜ୍ ପେପର୍ ପଡ଼ିଥିବ, ନ୍ୟୁଜ୍ ପେପର୍ ପଢ଼ିଲେ ଏଇଟା ବହୁତ ଟାଇମ୍ ଆସେ। ଅନ୍ପ୍ରେସିଡେଣ୍ଟ ମାନେ ନେଭର୍ ଡନ୍ ବିଫୋର୍ ଅର୍ ନେଭର୍ ନୋନ୍ ବିଫୋର୍। ତ କ୍ରେଡୁଲିଟି, କ୍ରେଡୁଲିଟି ମାନେ ମାନେ ଭୋଲାପଣ, ଯିଏ ସହଜରେ ଗୋଟେ ଜିନିଷକୁ ବିଶ୍ୱାସ କରିଦେଉଥିବ, ଏଇଟା ମୁଁ ବର୍ଷେ ହେଲା ପଢ଼ିଲି, ମାନେ ବର୍ଷେ ହେଲା ବୋକା ବୋଇ ପଢ଼ିଲିଣି, ମୁଁ ଏଇଟା ପଢ଼େ କ୍ରେଡୁବିଲିଟି, ଆଉ ତା'ର ମାନେ ପଢ଼େ ଲୋଭାବଣ ମାନେ ଲୋଭି ମୁଁ ଭାବେ। ତ ୟାର ହେଲା ମାନେ ଆକ୍ଚୁଆଲ୍ ହେଲା କ୍ରେଡୁଲିଟି, ଆଉ ତା ମାନେ ହେଲା ଭୋଲାପଣ, ଯେ ସହଜରେ କିଛି ଗୋଟେ ଜିନିଷ ବିଶ୍ୱାସ କରିଦେଉଥିବ, ଯିଏ ଟିକେ ଭୋଲା ଭଲା ପିଲା। ଆପଣ କି ନାଇଁ ଆପଣ ସେମିତି ନୁହଁ, ଅର୍ଚେଷ୍ଟେଡ଼ ମାନେ ଆପଣ ସପୋଜ୍ ଆପଣଙ୍କ ପ୍ୟାରେଣ୍ଟସ୍ ପାଇଁ କିଛି ଗୋଟେ ସିକ୍ରେଟଲି ଆରେଞ୍ଜ କରୁଥିବେ, କି କାହା ପାଇଁ ସ୍ପେଶାଲ ପର୍ସନ୍ କିଛି ଗୋଟେ ସିକ୍ରେଟଲି ଆରେଞ୍ଜ କରୁଥିବେ, ସେଇଟା ହେଲା ଅର୍ଚେଷ୍ଟେଡ଼। ତ ତା'ପରେ ହେଲା ବ୍ରିଜ୍, ବ୍ରିଜ୍ ମାନେ ଉଲ୍ଲଙ୍ଘନ, ଯେ ସପୋଜ୍ ନିୟମ ଯେ ଭାଙ୍ଗି ଦେଉଥିବ ତାକୁ ବ୍ରିଜ୍ କହନ୍ତି, ମାନେ ବ୍ରେକ୍ ଦ ରୁଲ୍ ହେଲା ଭାଇ। ଗୋଟେ ମ୍ୟାଜିକ୍ ଦେଖିବେ, ଆରେ ଉଫ୍, ୱାନ୍ ମୋର୍ ଟାଇମ୍, ମ୍ୟାଜିକ୍ ଭାଇ। ସାର୍ ଭୁବନେଶ୍ୱରରେ ଯେତେ ମେନ୍ ରୋଡ଼ ଅଛି, ମୋତେ ସବୁଠୁ ଏଇ ମେନ୍ ରୋଡ଼ଟା ବହୁତ ଭଲ ଲାଗେ। ଏ ଜାଗାର ନାଁ ମୁଁ ଜାଣିନି, ନହେଲେ କହିଥାନ୍ତି, ହେଲେ ମୋତେ ମେନ୍ ରୋଡ଼ ବହୁତ ଭଲ ଲାଗେ। ଏଠି କେତେ ଗଛ ଅଛି, କେତେ ଛାଇ ଛାଇ, ଏଇଠୁ ବସି ଲୋକ ସବୁ କଥା ହୁଅନ୍ତି, ଯାଆନ୍ତି, ଚାଲନ୍ତି, ରନିଂ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ବହୁତ କିଛି ବଢ଼ିଆ ଲାଗୁନି। ହଉ ଚାଲ ଭାଇ, ମୁଁ ଆସିଛି ଫୁଡ଼ ଷ୍ଟେ ପାଖକୁ, ଯେଉଁଟା ମଲ୍ଟି ଲେଭେଲ୍ କାର୍ ପାର୍କିଂ ସାଇଡ଼୍ରେ ଶହୀଦ ନଗର। ଏଠି ଏଥିପାଇଁ ଆସିଛି କି ଚିକେନ୍ ଶାର୍ମା ରୋଲ୍ ମିଳେ, ଏକ୍ସରସାଇଜ୍ କରୁଛି ନା, ଟିକେ ଟିକେ ତ ଡାଏଟ୍ ରହିବାକୁ ପଡ଼ିବ, ଟିକେ ଟିକେ ନାଇଁ ଭାଇ। ଏଇଟା ହେଲା ଚିକେନ୍ ଶାର୍ମା ରୋଲ୍, ଏଇଟା କେଉଁଥିରେ ତିଆରି ମୁଁ ତ ଜାଣିନି, ଉପରଟା ଖାଲି ବୋଧେ ପରଟା ଭଳି ଗୋଟେ କରିଦେଇଛନ୍ତି, ହେଲେ ତେଲ ପଡ଼ିନି ଆଉ ଟେଷ୍ଟ ବେକାର। ଆଉ ପ୍ରାଇସ୍ ହେଲା 90 ଟଙ୍କା, ପ୍ଲେସ୍ ଅନୁସାରେ ପ୍ରାଇସ୍ର ଭ୍ୟାରି ବି କରିବ, ତ ଖାଇଲେ ଖାଇବେ, ହେଲେ ହେଲ୍ଦି ଭାଇ, ହେଲ୍ଦି ହେଲ୍ଦି ହେଲ୍ଦି। ଖରାଦିନରେ ଆଖୁ ରସ ଟିକେ ନ ପିଇଲେ କ'ଣ ଭଲ ଲାଗିବ, ଯିଏ ଭିଡ଼ିଓ ଦେଖୁଥିବେ ସେ କହିବେ କି ଖରାଦିନ ବର୍ଷା ହେଲାଣି ଖରା ହେଲେ। ଭାଇ ସାର୍, ମୋତେ ଗୋଟେ କଥା କୁହନ୍ତି, ଆପଣ ଯଦି ଶହୀଦ ନଗର ଆସୁଛନ୍ତି ଆଉ ଏ ପାର୍କକୁ ନ ଆସୁଛନ୍ତି, ତାହେଲେ ଆପଣ ଶହୀଦ ନଗର ଆସିଲେ କାହିଁକି ଟାଇମ୍ ଦେଖିଦେଲେ ଏବେ। ଇଆଡ଼େ ନୁହଁ, ସେଇଠି